ତୁ ତାକୁ ଖୋଜିଲେ ସେ ତତେ ଖୋଜଇ ତୁ ତାକୁ ଖୋଜିଲେ ସେ ତତେ ଖୋଜଇ ସିଏ ତୋ ଜୀବ ଜୀବନରେ ଉଣା କର ନାହିଁ ମନ ସେ ତ ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଧନ। ନମସ୍କାର, ଆଜି ଆସନ୍ତୁ ପୁଣି ଗୋଟେ ସୁନ୍ଦର ଜଗନ୍ନାଥଙ୍କ ଅନୁଭବର କଥା ଶୁଣିବା। ସେ ତ ଭକତ ଭାବରେ ବନ୍ଧା ଜଗତର ନାଥ ଜଗନ୍ନାଥ, ତାଙ୍କ ମହିମା ଯେତେ କହିଲେ ବି ସରିବନି। ଆଜି ମୁଁ ସେହି ଅସରନ୍ତି ଭଣ୍ଡାରରୁ ଜୟଦେବ ଭାରତୀ ସାର୍ଙ୍କର ଗୋଟିଏ ଅନୁଭୂତିର କଥା କହିବାକୁ ଯାଉଛି। ଗୁରୁଜନମାନେ କୁହନ୍ତି, ନିଜ ଅନୁଭୂତିକୁ ଅନ୍ୟ ଆଗରେ କହିଲେ ସାଧନା ଓ ସିଦ୍ଧି ଉଭୟ ବାଧାପ୍ରାପ୍ତ ହୁଏ ବୋଲି। ଲାଗେ ଯେମିତି ନିଜକୁ ବଡ଼ ଭକ୍ତ ବୋଲି ଅଭିମାନ କରୁନି ତ, କିନ୍ତୁ ଜୟଦେବ ସାର୍ କୁହନ୍ତି ତାଙ୍କର ଏହି ଅଭିମାନ ଆହୁରି ଦୃଢ଼ ହେଉ ବୋଲି ସେ ଭାବଗ୍ରାହୀଙ୍କୁ ପ୍ରାର୍ଥନା କରି ଏହି ଅନୁଭୂତିର କଥାଟି ଲେଖିଛନ୍ତି। ଏହି ଲେଖା ଅମୃତ ଅନୁଭବ ପୁସ୍ତକ, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ ସେହି ପୁସ୍ତକର ଗୋଟିଏ ଅଂଶ ମାତ୍ର। ଜୟଦେବ ସାର୍ଙ୍କ ମତରେ ଏହି ଅନୁଭବଟି ଗଙ୍ଗା ଜଳରେ ଗଙ୍ଗା ପୂଜା ଭଳି ତାଙ୍କ ପାଦପଦ୍ମ ନିବେଦିତ ତାଙ୍କର ଭକ୍ତି ପୁଷ୍ପାଞ୍ଜଳି। ସତରେ କି ସୁନ୍ଦର କଥା, ସବୁ ତ ତୋର, କି ଦେଇ ପୂଜିବି ତତେ କାଳିଆରେ। ଏହି ଘଟଣାଟି 1986 ମସିହାର, ସାର୍ ନବମ ଶ୍ରେଣୀର ଛାତ୍ର। ସେତେବେଳେ କ'ଣ ହେଲା ନା, ସାର୍ଙ୍କ ବାପା ମାଆ ପୂର୍ବାଞ୍ଚଳ ବୁଲି ଆସିବା ପାଇଁ ଯୋଜନା କଲେ, ଅର୍ଥାତ୍ କାଳିଆକୁ ଦର୍ଶନ କରିବାକୁ। ଜୟଦେବ ସାର୍ଙ୍କର ବି ପ୍ରବଳ ଇଚ୍ଛା ଥିଲା କାଳିଆକୁ ଦର୍ଶନ କରିବା ପାଇଁ, କିନ୍ତୁ ପଇସା ଅଭାବରୁ ତାଙ୍କ ବାପା ସେଥର ତାଙ୍କୁ ସାଙ୍ଗରେ ନେଇପାରିବେନି ବୋଲି ମନ ଦୁଃଖରେ କହିଲେ। ଜୟଦେବ ସାର୍ ବି ମନ ଦୁଃଖ ମନରେ ମାରି ସ୍କୁଲ ଗଲେ, ମନେ ମନେ କିନ୍ତୁ ଚକା ଆଖିକୁ ସ୍ମରଣ କରୁଥାନ୍ତି। ଆଉ ସେତେବେଳେ କ'ଣ ହେଲା ନା, ସ୍କୁଲରେ ବ୍ଲକ୍ ସ୍ତରୀୟ ଶିଶୁ ପ୍ରତିଯୋଗିତା ପାଇଁ ସୂଚନା ଆସିଲା। ଜୟଦେବ ସାର୍ କବିତା ଲିଖନ ଆଉ ଡିବେଟ୍ ପ୍ରତିଯୋଗିତାରେ ପ୍ରଥମ ହୋଇ ଖପ୍ରାଖୋଲ ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। ଆଉ ଖପ୍ରାଖୋଲରେ ବି ଜୟଦେବ ବାବୁ ଏକକ ଅଭିନୟରେ ବିନା ପ୍ରତିଦ୍ୱନ୍ଦ୍ୱୀରେ ପ୍ରଥମ ହେଲେ। ଆଉ ତା ପରଦିନ ବଲାଙ୍ଗୀର ଯିବାର ସୂଚନା ନେଇ ସେ ଘରକୁ ଅର୍ଥାତ୍ ସାଲେପାଲି ଫେରିଲେ। ତାଙ୍କ ବାପାଙ୍କୁ ସବୁ କଥା କହିଲେ, ସେ ବହୁତ ଖୁସି ହୋଇଗଲେ, ଯା ହଉ ପୁଅ ଏତେ ଭଲ କରିଛି ବୋଲି। ଆଉ ତା ପରଦିନ ପୁଣି ସେ କ'ଣ କଲେ ନା, ଦରକାର ପଡ଼ିଲେ ବଲାଙ୍ଗୀରେ ରହିବାକୁ ପଡ଼ିପାରେ ବୋଲି ଗୋଟିଏ ଗାମୁଛା ଆଉ ଗୋଟିଏ ଚଦର ଧରି ଖପ୍ରାଖୋଲରୁ ବଲାଙ୍ଗୀର ଗଲେ। ଆଉ ସେଇଠି ବି ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସିଏ ତ ପ୍ରଥମ ହେଲେ, କିନ୍ତୁ ତାଙ୍କ ମନ ଅସ୍ଥିର ହେଉଥାଏ ଯେ କ'ଣ ଲାଭ ଏଠିକି ଆସିକି, କାଳିଆ ଦର୍ଶନ ତ ତାଙ୍କର ହୋଇପାରିଲାନି। ସେଇଦିନ କିନ୍ତୁ ଅପରାହ୍ନରେ ଗୋଟିଏ ଖବର ଆସିଲା ଯେ ପ୍ରତିଯୋଗିତା ଶେଷ ହେଇଛି, ଆଉ ଯେଉଁ ସବୁ ପ୍ରତିଯୋଗୀ ସଫଳ ହୋଇଛନ୍ତି ସେମାନେ ରାଜ୍ୟସ୍ତରୀୟ ଶିଶୁ ମେଳାରେ ଯୋଗ ଦେବା ପାଇଁ ସେଠାରୁ ସିଧାସଳଖ କଟକ ଯିବେ। ତେଣୁ ଘରକୁ ନ ଯାଇ ସିଧା ସମସ୍ତେ ବସ୍ ଯୋଗେ କଟକ ଗଲେ। ଗୋଟିଏ ହଳ ଡ୍ରେସ୍ରେ ତାଙ୍କୁ ଭାରି ଅଡ଼ୁଆ ଲାଗୁଥାଏ, କିନ୍ତୁ ଆଉ କିଛି ଉପାୟ ବି ନଥିଲା। ତାଙ୍କ ପାଖରେ ଖାଲି ଗୋଟେ ଗାମୁଛା, ଗୋଟେ ଚଦର ଆଉ କିଛି ମାତ୍ରାରେ ପଇସା ଥାଏ। ସେ ଯାହା ବି ହେଉ, ବାରବାଟୀ ଷ୍ଟେଡିୟମରେ ରହି କଟକ ଟାଉନ୍ ହଲ୍ରେ ସବୁ ପ୍ରତିଯୋଗିତା ହେଉଥାଏ। ତିନି ଦିନ ପ୍ରତିଯୋଗିତା ହେବା ପରେ ଶେଷ ଦିନ ସବୁ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟିଏ ଭ୍ରମଣର ପ୍ରୋଗ୍ରାମ୍ ରଖାଗଲା। ସେ ଯେତିକି ଖୁସି ହେଲେ ସେତିକି ଆଶ୍ଚର୍ଯ୍ୟ ବି ହେଲେ ଯେ ପୁରୀ ଆଉ ଜଗନ୍ନାଥ ଦର୍ଶନ ଲାଭ ହେବ ବୋଲି। ସେ କେବେ ଭାବିନଥିଲେ, ସ୍ୱପ୍ନର ବି ଭାବିନଥିଲେ ଯେ ତାଙ୍କର କାଳିଆ ଦର୍ଶନର ସୁଯୋଗ ମିଳିବ ବୋଲି। କିନ୍ତୁ ସେ କାଳିଆର ଡୋରି ଯାହାକୁ ଲାଗିଥାଏ, କାଳିଆ ଯାହାକୁ ଡୋରିରେ ଟାଣେ ସେ ଆପେ ଟାଣି ହୋଇ ଚାଲିଯାଏ। ଆଉ ଜୟଦେବ ସାର୍ଙ୍କ ବୋଧେ ଡୋରି ଲାଗିଥିଲା, ତେଣୁ ସେ ବି ଟାଣି ହୋଇ କାଳିଆ ପାଖକୁ ଚାଲି ଆସିଲେ। ଆଉ ତାପରେ ସେମାନେ ଲିଙ୍ଗରାଜ, ନନ୍ଦନକାନନ, ଖଣ୍ଡଗିରି, କୋଣାର୍କ ସବୁ ଦେଖିସାରି ଶେଷରେ ଜଗନ୍ନାଥ ଧାମରେ ଯାଇ ପହଞ୍ଚିଲେ, ଆଉ କାଳିଆର ଦର୍ଶନ କଲେ। ତାଙ୍କ ଆତ୍ମା ତୃପ୍ତ ହୋଇଗଲା। ସେଠାରୁ ଫେରି ରାତି ବସ୍ରେ ପୁଣି ବଲାଙ୍ଗୀର ଫେରିଲେ।
ଘରକୁ ଫେରି ଜୟଦେବ ସାର୍ ବାପାଙ୍କୁ ସବୁ କଥା କହିଲାରୁ ସେ କାନ୍ଦି ପକାଇ କହିଲେ, ଧନରେ ତୁ ଜିତିଗଲୁ, ମୁଁ ହାରିଗଲି। ପଇସା ହାରିଗଲା, ଆଉ ତୋ ଭକ୍ତି ଆଉ ଶ୍ରଦ୍ଧା ତତେ ଜିତେଇ ଦେଲା। ତାଙ୍କ ବାପା ମା ଆଉ ପୁରୀ ଯାଇପାରିଲେନି, କାହିଁକିନା କ'ଣ ଗୋଟେ ଅସୁବିଧା ହେଲା ବୋଲି ତାଙ୍କ ଆୟୋଜକ ତାଙ୍କୁ ପଇସା ଫେରାଇ ଦେଲେ। କିନ୍ତୁ ଜୟଦେବ ସାର୍ଙ୍କର ଭାଗ୍ୟ ଦେଖନ୍ତୁ, ସେ ଯିବାର ନଥିଲା, କିନ୍ତୁ ସେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଫେରି ଆସିଲେ। ତାଙ୍କ ବାପା ତେଣୁ କହିଲେ, ତୁ ବଡ଼ ଭାଗ୍ୟବାନ, ଭକ୍ତିରେ ହୃଦୟର ସହ ଡାକିଲେ କାଳିଆ କେବଳ ଶୁଣେ କହିଲେ ଭୁଲ ହେବ, ସିଏ ଶୁଣେ ଆଉ ଦିଏ ମଧ୍ୟ। ଜୟଦେବ ସାର୍ଙ୍କର ଏହି ଅନୁଭୂତିର କଥା ଏଇଟା ପ୍ରମାଣ କରିଦିଏ ଯେ କାଳିଆକୁ ଯଦି ମନ ପ୍ରାଣ ଦେଇ ଡାକିବ ସେ ନିଶ୍ଚୟ ଶୁଣିବ, ସେ ନିଶ୍ଚୟ ତୁମ ଗୁହାରି ରକ୍ଷା କରିବ। ଆଉ କାଳିଆ ବିଷୟରେ କହିଲା ବେଳକୁ ସତରେ ହୃଦୟ ଭରି ଆସେ, ଆଉ ମଥା ଆପେ ଆପେ ନଇଯାଏ ଭକ୍ତିରେ। ଧନ୍ୟବାଦ।